ଯୋଦ୍ଧା ଯିଏ ମୃତ୍ୟୁ ବେଳେ ମଧ୍ୟ ହଜାର ଶତ୍ରୁଙ୍କୁ ଚୂର୍ଣ୍ଣ କରିଦେଇଥିଲା। ସେ କିଏ ଥିଲା? ମହାଭାରତର ସବୁଠୁ ଭୟଙ୍କର ଯୋଦ୍ଧା ଘଟୋତ୍କଚ। ପାଣ୍ଡବମାନେ ବନବାସରେ ଥିବା ସମୟରେ ଏକ ଭୟଙ୍କର ଜଙ୍ଗଲରେ ପହଞ୍ଚିଲେ। ସେଠାରେ ରାଜ କରୁଥିଲା ରାକ୍ଷସ ହିଡ଼ିମ୍ବ। ହିଡ଼ିମ୍ବ ତାର ଭଉଣୀ ହିଡ଼ିମ୍ବାକୁ କହିଲା, ଯାଅ, ସେମାନଙ୍କୁ ଧରି ଆଣ। କିନ୍ତୁ ଭୀମଙ୍କୁ ଦେଖିବା ପରେ ହିଡ଼ିମ୍ବାର ହୃଦୟ ବଦଳିଗଲା। ହିଡ଼ିମ୍ବ କ୍ରୋଧରେ ପାଗଳ ହୋଇଗଲା। ତାପରେ ଆରମ୍ଭ ହେଲା ଭୀମ ଓ ହିଡ଼ିମ୍ବଙ୍କ ଭୟଙ୍କର ଯୁଦ୍ଧ। ହିଡ଼ିମ୍ବର ମୃତ୍ୟୁ ପରେ ଭୀମ ହିଡ଼ିମ୍ବାକୁ ବିବାହ କଲେ। ଭୀମ ଓ ହିଡ଼ିମ୍ବାଙ୍କର ପୁଅ ଜନ୍ମ ହେଲା। ତାର ମୁଣ୍ଡ ଘଟ ଭଳି ଥିଲା। ସେଥିପାଇଁ ତାର ନାମ ହେଲା ଘଟୋତ୍କଚ। ଛୋଟ ବୟସରୁ ଘଟୋତ୍କଚ ପାଖରେ ଥିଲା ଅସୀମ ଶକ୍ତି। ସେ ଆକାଶରେ ଉଡ଼ିପାରୁଥିଲା, ରୂପ ବଦଳାଇ ପାରୁଥିଲା। କୁରୁକ୍ଷେତ୍ର ଯୁଦ୍ଧରେ ରାତି ହେଲେ କୌରବ ସେନାର ହୃଦୟରେ ଭୟ ସୃଷ୍ଟି କରୁଥିଲା ଏକମାତ୍ର ନାମ ଘଟୋତ୍କଚ। ସେ ଆକାଶରୁ ପାହାଡ଼ ଫିଙ୍ଗୁଥିଲା, ଅନ୍ଧକାର ସୃଷ୍ଟି କରୁଥିଲା। କୌରବ ସେନା ପଳାଇବାକୁ ଲାଗିଲା। ଦୁର୍ଯ୍ୟୋଧନ କର୍ଣ୍ଣକୁ କହିଲା, ଘଟୋତ୍କଚକୁ ଏବେ ରୋକ। ତାପରେ କର୍ଣ୍ଣ ବାହାର କଲା ଦେବତାଙ୍କ ଦିଆ ଦିବ୍ୟ ଅସ୍ତ୍ର। ଦିବ୍ୟ ଅସ୍ତ୍ର ଘଟୋତ୍କଚର ଛାତିକୁ ଭେଦିଦେଲା। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ନିଜ ଶରୀରକୁ ବିଶାଳ କରିଦେଲା। ଘଟୋତ୍କଚର ବିଶାଳ ଶରୀର କୌରବ ସେନା ଉପରେ ପଡ଼ିଲା। ହଜାର ହଜାର ସେନା ଚୂର୍ଣ୍ଣ ହୋଇଗଲେ। ଶ୍ରୀକୃଷ୍ଣ ହସୁଥିଲେ, କାରଣ ଘଟୋତ୍କଚ ନିଜ ପ୍ରାଣ ଦେଇ ଅର୍ଜୁନଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ଏହିପରି ଅମର ହୋଇଗଲା ଘଟୋତ୍କଚର ବଳିଦାନ। ଏମିତି ବୀରପୁତ୍ର ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ମହାଭାରତର ଆଉ କାହାଣୀ ପାଇଁ ସବସ୍କ୍ରାଇବ୍ କରନ୍ତୁ।